ଘାଣ୍ଟ ତରକାରୀ ଆମ ଓଡ଼ିଆମାନ ସମସ୍ତଙ୍କର ତ ବହୁତ ପ୍ରିୟ। ଏଇ ଘାଣ୍ଟ ତରକାରୀଟି ସ୍ପେଶାଲି ଦ୍ୱିତୀୟା ଓଷାର ପରଦିନ ଏଇ ଦ୍ୱିତୀୟା ଘାଣ୍ଟ ବନାଯାଏ। ତ ଆମ ଓଡ଼ିଆମାନ ସମସ୍ତଙ୍କର ବହୁତ ପସନ୍ଦ। ତ ଲୋକମାନଙ୍କର ମାନେ ସମସ୍ତଙ୍କର ବନେଇବାର ଶୈଳୀ ଅଲଗା ଅଲଗା ଥାଏ। ଘାଣ୍ଟ ବହୁତ ସାରା ପନିପରିବା, ସୋଲା, ଚଣା, ବୁଟ ଏସବୁକୁ ନେଇ ପ୍ରସ୍ତୁତ ହୋଇଥାଏ ଏଇ ଘାଣ୍ଟ ତରକାରୀ। ତ ଥରେ ମୋ ଷ୍ଟାଇଲ୍ ଏମିତି ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓକୁ ଫୁଲ୍ ହିଁ ଦେଖନ୍ତୁ, ନହେଲେ କିଛି ଜାଣି ହିଁ ପାରିବେନି। ମୋ ଚ୍ୟାନେଲ୍ ପ୍ରତିଭା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓକୁ ଦେଖୁଥିଲେ ଫୁଲ୍ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆସନ୍ତୁ ଦେଖିବା ମୁଁ ଏଥିପାଇଁ କ'ଣ ସବୁ ନେଇଛି। ପ୍ରଥମେ ମୁଁ କିଛି ବୋଇତି କଖାରୁ, ଓଉକୁ ଛେଚିକି ରଖିଛି ସରୁ ସରୁ ପିସେସ୍ର କାଟି, ମାଟି ଆଳୁ କିଛି, ସାରୁ ଦୁଇ ତିନିଟା, ପୋଟଳ ପାଞ୍ଚରୁ ଛଅଟା ଏଠି ନେଇଛି କାଟିକି। ତା ସହିତ ଏଠି ପାଣି କଖାରୁକୁ କାଟିଛି ଖଣ୍ଡେ, ଆଳୁ ଦୁଇଟା, ଗାଜର ବଡ଼ ଖଣ୍ଡେ ଏଠି ନେଇଛି। ଯେଉଁ ବୁଢ଼ା କାକୁଡ଼ି କହନ୍ତି, ସେ କାକୁଡ଼ି ନେଇଛି। ତା ସହିତ ଏଠି ଅମୃତଭଣ୍ଡା, ବାଇଗଣକୁ ଏଠି ମୁଁ ପାଣିରେ କାଟିକିନା ଭିଜେଇକି ରଖିଛି ବାଇଗଣ। ଆ ସାରା ଆପଣମାନେ ବହୁତ ସାରା ପନିପରିବା ଯାହା ବି ପକାଇ ପାରିବେ, ଘାଣ୍ଟ ତରକାରୀରେ ସବୁ କିଛି ପକାଇ ପାରିବେ। ମୁଁ ଏଠି ମସଲା ପାଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ପିସେସ୍ର କାଟିଛି, ତେଜପତ୍ର ଦୁଇଟା, ଅଦା ଗୋଟେ ବଡ଼ ସାଇଜ୍ର, ତିନିଟା ଶୁଖିଲା ଲଙ୍କା, 15ରୁ 20 କୋଲା ରସୁଣ, ଗୋଟେ ଚାମଚ ଜିରା, ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ, ଏସବୁକୁ ରଖିଛି ମସଲା ପାଇଁ। ଏଠି କିଛି ନେଇଛି ମଟର ସୋଲା, ଆକୁ ମୁଁ ଭିଜେଇ ରଖିଛି। ଆପଣମାନେ ତ ବହୁତ ସାରା କାବୁଲି ଚଣା, ମୁଗ, ଯେଉଁ ଗଜା ମୁଗ, ଏସବୁକୁ ନେଇପାରିବେ। ମୁଁ ଏଠି ମୋତେ ବେଶୀ ପସନ୍ଦ ନାହିଁ, ମୁଁ ଖାଲି ସୋଲା ନେଇଛି, ମଟର ସୋଲା। ଆକୁ ରାତି ସାରା ଭିଜେଇକି ରଖିଥିଲି ପାଣିରେ। ତ ଆକୁ କିଛି ପାଣି ଦେଇ, ଆକୁ ମୁଁ ବର୍ତ୍ତମାନ ଲୁଣ ଦେଇ ଆକୁ ସିଝେଇ ନେବି। ବାସ୍, ଅଳ୍ପ ଖାଲି ସିଝିଲା ପର୍ଯ୍ୟନ୍ତ ଆକୁ ସିଝେଇବେ, ବେଶୀ ନୁହେଁ। ଦେଖନ୍ତୁ, ମୁଁ ଆଉ ସିଝେଇ ଆଣିଛି, ଏତିକି ହିଁ ସିଝିଛି। ତ କାହିଁକିନା ଆମକୁ ପୁଣି ତରକାରୀରେ ଦେବାକୁ ପଡ଼ିବ ନା, ସେଥିରେ ସିଝିବ। ତ ବର୍ତ୍ତମାନ ଗୋଟେ ମିକ୍ସିଂ ଜାର୍ରେ ମୁଁ ମସଲାକୁ ନେଇଯିବି। ସବୁ ମସଲାକୁ ଦେଇଦେଇଛି। ଯେହେତୁ ଟମାଟୋ ପକାଇଛନ୍ତି, ସେଥିରୁ ପାଣି ବାହାରିବ। ଅଳ୍ପ ଗୋଟେ ଚାମଚ ପାଣି ଦେଇ ଆକୁ ମୁଁ ବାଟିବା ପାଇଁ ରଖିନେବି। ବର୍ତ୍ତମାନ ମୁଁ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ମୁଁ କଡ଼େଇରେ କିଛି ତେଲ ଦେଇ କ'ଣ କରିବା ନା, ଯେଉଁ ସାରୁ ଆଉ ମାଟି ଆଳୁ, ଏଇଟା ତ ଦୁଇଟାଙ୍କ ଲାଳ ଅଂଶ ଥାଏ, ଆକୁ କିଛି ତେଲ ଦେଇ 2 ମିନିଟ୍ ପାଇଁ ଖାଲି ହାଲକା ଭାଜି ନେବା। ଆର ତରକାରୀ ପଡ଼ିଲେ ଲାଳୁଆ ହେଇଯାଏ, ସେଥିପାଇଁ ଆକୁ ଟିକେ ଭାଜି ନେବା 2 ମିନିଟ୍ ପାଇଁ। ଆକୁ ଭାଜିକି ବାହାର କରି ନେଇକି ତାପରେ ତରକାରୀ ସହିତ ପରେ ମିଶାଇବା। ଏଠି ମୁଁ ବାହାର ଭାଜି ଦେଇଛି। ଭାଜିକି ଆକୁ ବର୍ତ୍ତମାନ ମୁଁ ବାହାର କରିଦେବି, ଆଉ ଗୋଟେ ଜାଗାକୁ ବାହାର କରିଦେଇଛି। ତାପରେ ଏବେ ମୁଁ ସେଇ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଛି। ଆପଣମାନେ ସୋରିଷ ତେଲରେ ହିଁ ଏଇ ରେସିପି ବନାନ୍ତୁ। ସୋରିଷ ତେଲରେ ଏଇ ରେସିପି ବହୁତ ଟେଷ୍ଟି ଲାଗେ। ସୋରିଷ ତେଲ ଦେଇଦେଇଛି, ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରି ଦେଇଦେଇଛି। ଜିରା ଫୁଟିଗଲା ପରେ ଆମେ ସେଇ କଡ଼େଇରେ ରଖିଥିବା ବାକି ସବୁ ପରିବାକୁ ପକାଇଦେବା, କେବଳ ବାଇଗଣକୁ ଛାଡ଼ିକି। କାହିଁକିନା ବାଇଗଣ ଆମର କଳା ହେଇଯାଏ ପକାଇଦେଲେ ଏଠି ମାନେ, ସେଥିପାଇଁ ବାକି ସବୁ ପନିପରିବାକୁ ପକାଇ ଦେଇଛି। ଏଠି ମୁଁ ବୋଇତାଳୁର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି। ଆପଣମାନେ ଚାହିଁଲେ କମ୍ ବେଶୀ କୌଣସି ପରିବାକୁ କରିପାରିବେ। ତ ଆପଣ ଯଦି ଭାଜିକି ବନେଇବେ, ତ ଏଥିରେ ଲୁଣକୁ ପକାଇବେନି ଏବେ ନା, ଲୁଣ ପକାଇଲେ ଆମ ସବୁ ଏଇ ଜିନିଷର ପାଣି ବାହାରିବ। ତ ମୋର ସେମିତି କିଛି ନାହିଁ, ମୁଁ ଏମିତି ହିଁ ବନେଇବି। ସେଥିପାଇଁ ମୋତେ ଲୁଣ ମୁଁ ପକାଇ ତରକାରୀକି ଗୋଳେଇ ଟିକେ ସମୟ କଭର୍ କରି ନେବି। ଏବେ ଭଲ ଭାବେ ତରକାରୀକି ଗୋଳେଇ ନେଇଛି। ଏବେ ମୁଁ ଘୋଡ଼େଇକିନା କଭର୍ କରିନେବି। କିଛି ସମୟ ପରେ ଏମିତି କରି ହିଁ ଭାଜି ନେବା ଟିକେ ସମୟ। ଟିକେ ପରେ ମୁଁ ଏବେ ପୁଣି ଦେଖୁଛି। ଦେଖନ୍ତୁ, ଏବେ ପରିବା କେତେ ମାନେ କମ୍ ହେଇଯାଇଛି ପରିବାର କ୍ୱାଣ୍ଟିଟି। ଲୁଣ ପକାଇଥିଲି ନା। ତାପରେ ବର୍ତ୍ତମାନ ପରିବାଟା ଟିକେ ଶାଙ୍କୁଳି ଯାଇକିନା କମ୍ ହେଇଯାଇଛି, ପରିବାରୁ ପାଣି ବାହାରି ଆସିଛି। ଏମିତି କିଛି ସମୟ ଭାଜିଲା ପରେ ଆପଣ ଏଇ ଷ୍ଟେପ୍ରେ ବାଇଗଣ ବି ଆଡ଼୍ କରିପାରିବେ। ମୁଁ ଏବେ ଯେଉଁ ମାଟି ଆଳୁ ଯେଉଁ ଭାଜିକିନା ରଖିଥିଲି, ସାରୁ ଆଉ ମାଟି ଆଳୁକୁ ଦେଇ ଦେଇ ଟିକେ ସମୟ ପୁଣି କଭର୍ କରିନେବି। ଭଲ ଭାବେ ଟିକେ ସେ ଯେଉଁ ପାଣି ସହିତ ତରକାରୀ ଭଲ ଭାବେ ଟିକେ ସନ୍ତୁଳ ହେଇଗଲେ ମୁଁ ପରେ ବାଇଗଣ ଦେବି, ଏବେ ଦେଇନି। ଆଉ ଟିକେ ସମୟ ପାଇଁ ଆମେ କଭର୍ କରିନେବା। ଏବେ ଗୋଳେଇକିନା ଭଲସେ ଗୋଳେଇ ନେଇଛି। ଏବେ ମୁଁ କଭର୍ କରିନେବି। ଏଇ ଏବେ କଭର୍ କରିନେଇ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ମାନେ ମୁଁ ବର୍ତ୍ତମାନ ନଡ଼ିଆ କରିବି ଆଉ ଯେଉଁ ମସଲା ରଖିଥିଲି, ତାକୁ ବାଟିବା ପାଇଁ ଯିବା। ଆଡ଼େ ତରକାରୀ ବସିଛି। ମୁଁ ଏବେ ମସଲା ବାଟି ଆଣିଲି, ରଖିଥିଲି ଯିବାକୁ। ଏବେ ଗୋଟେ ନଡ଼ିଆ ନେଇଛି। ନଡ଼ିଆ ଆପଣ ଖଣ୍ଡ ନଡ଼ିଆ ନେଇପାରିବେ, କୋରା ନଡ଼ିଆ ବି ନେବେ। ତ ମୋତେ ଖଣ୍ଡ ନଡ଼ିଆ ପସନ୍ଦ ନାହିଁ, ତ ମୁଁ ନଡ଼ିଆ ବେଶୀ ପକାଇଲେ ଟିକେ ଭଲ ଲାଗେନି। ସେଥିପାଇଁ ମୁଁ କ'ଣ ନା ଖାଲି ଅଳ୍ପ ଗୋଟେ ଛୋଟ ଫାଳ ନଡ଼ିଆକୁ କୋରିକିନା ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ, ଖଣ୍ଡ ବି ନେବେ, କୋରିକି ବି ନେବେ। ଏବେ ମୁଁ ଆସିଛି, ନଡ଼ିଆ କୋରିକି ରଖିଦେଇଛି। ଏବେ ଆସି ତ ଘୋଡ଼ଣୀ ଖୋଲିକି ତରକାରୀ ଦେଖିବା କେତେ ବାଟ ଗଲା। ତ ଦେଖନ୍ତୁ, ତରକାରୀରେ ମୁଁ ଘୋଡ଼େଇ ଦେଇଥିଲି, କଭର୍ କରି ନେଇଥିଲି। ତାପରେ ଏବେ ଦେଖନ୍ତୁ, ମୁଁ ଦେଖୁଛି ଏଇ ସମୟରେ ହିଁ ତରକାରୀ ତ ବହୁତ ସମୟ ହେଲା ବସିଲାଣି। ଏବେ ବାଇଗଣକୁ ଆମେ ଦେଇଦେବା। ଏବେ ଆଉ ବାଇଗଣ କିଛି କଳା ହେବନି। ତା ମଝିରେ ଦେଇକି ପରିବାକୁ ତାପରେ ପୁଣି ଟିକେ ଘୋଡ଼େଇ ଦେଇ ପୁଣି ଟିକେ କଭର୍ କରି ନେବା କିଛି ସମୟ ପାଇଁ। ଆଉ ବାଇଗଣ କିଛି ବି ହେବନି। ନହେଲେ ଆପଣ ଯଦି ଭାଜି କରୁଥିବେ, ଯେତେବେଳେ ପାଣି ଦେବେ, ପାଣି ଫୁଟିଲା ପରେ ବାଇଗଣକୁ ଦେବେ। ମୁଁ ଏଇ ଷ୍ଟେପ୍ରେ ହିଁ ଦେଇଛି, କିଛି ବି ଅସୁବିଧା ହେବନି, ବାଇଗଣ ପୁରା ଭଲସେ ହେବ। ମୁଁ ଆକୁ ଆଉ ଟିକେ ସମୟ ପାଇଁ କଭର୍ କରି ଘୋଡ଼େଇ ନେବି 10 ମିନିଟ୍ ଖଣ୍ଡେ ପାଇଁ। କିଛି ସମୟ ପରେ ଦେଖନ୍ତୁ, ମୁଁ ଖୋଲିକି ପୁଣି ଦେଖିଛି, ବାଇଗଣ ଏଠି କିଛି ହେଇନି। ପରିବା ସବୁ ମାନେ ଅଧା ଅଧି ଉପରେ ସିଝିଗଲାଣି। ଗୋଟେ ଗୋଟେ ସିଝିନି, ବାକି ସବୁ ତ ପ୍ରାୟ ସିଝି ଯାଇଛି। ଆ ଦେହରେ ଟିକେ ଏବେ ପାଣି ଦେଇଦେବ, କାହିଁକିନା ଯାହା ପାଣି ବାହାରିଥିଲା ପରିବାରୁ, ସେଇଥିରେ ଆମର ଏତିକି ସିଝିଛି। ସେଥିପାଇଁ ଅଳ୍ପ ପାଣି ଦେଉଛି। 2 ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଇଛି। ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ହେବ, ପାଣି ଦେଇଦେଇଛି। ଆପଣ ଯେତେ ପରିବା ନେଇଥିବେ, ସେଇ ହିସାବରେ ପାଣି ଆଡ଼୍ କରିବେ। ଆଉ ଟିକେ ପାଣି ଏଠି ଆଉ ଟିକେ ଦେଇଦେବି, କାହିଁକିନା ସିଝିବ ତରକାରୀଟା ଭଲସେ। ଆଉ ଟିକେ ପାଣି ଦେଇଦେଇ ତାକୁ ଏବେ ପୁଣି କଭର୍ କରିନେବି। ଘୋଡ଼ଣୀ ଦେଇ 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ନେବି, ଟିକେ ଭଲ ଭାବରେ ସିଝିଯିବ। ଏଇଠି ତରକାରୀ ଫୁଟିଗଲାଣି ଭଲ ଭାବରେ। ତରକାରୀ ମୁଁ ଦେଖୁଛି ସିଝିଲାଣି ନା, ଦେଖେଇ ଦେଉଛି। ଦେଖନ୍ତୁ, ଏଠି ସିଝିଗଲାଣି, ବାସ୍ ଆଉ ଟିକେ ଟିକେ ଜଷ୍ଟ ଅଛି। ଏଇ ଷ୍ଟେପ୍ରେ ଆମକୁ ଓଉ ଦେବାର ଅଛି। ଓଉକୁ ଛେଚିକିନା ନେବେ, ତା ଭିତରେ ଭଲ ଭାବରେ ସିଝିଯିବ। ଆଉ ମଟର, ଯାହା ବି କିଛି ଆପଣ ସୋଲା ମଟର ନେଇଥିବେ, ତାକୁ ଏଇ ସମୟରେ ଦେବେ। ମୁଁ ତ ଖାଲି ନେଇଛି ମଟର ସୋଲା, ତ ମୁଁ ଏବେ ଦେଇଦେଇଛି। ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ଓଉ ତ ଅଳ୍ପ ସମୟ ସିଝିବାକୁ ଲାଗେ, ସେଥିରେ ବି ସିଝିଯିବ ଆଉ ଟିକେ ପରିବା। ତାକୁ ଏବେ ପୁଣି ଟିକେ କଭର୍ କରି ନେଉଛି। ଟିକେ କଭର୍ କରି ନେବା ଆମେ। ଦେଖନ୍ତୁ। ଦେଖନ୍ତୁ, ଏଠି ପୁଣି କଭର୍ କରି ଦେଖିଛି, ଓଉ ସବୁ ସିଝି ଯାଇଛି। ବର୍ତ୍ତମାନ ଏଠି ଆମେ ଗୁଡ଼ ଆଡ଼୍ କରିବା। ଆମେ ଯେଉଁ କ'ଣ ଏଇ ଯେଉଁ ତରକାରୀରେ ନା, ଘାଣ୍ଟ ତରକାରୀରେ ଗୁଡ଼ ଦେଲେ ମିଠାଟା କ'ଣ କରେ ନା, ତରକାରୀଟାକୁ ବାଲାନ୍ସ କରେ। ଆପଣ ମିଠା ଗୁଡ଼ ଦେଲାର କଲର୍ଟା ଭଲ ଆସେ, ସେଥିପାଇଁ ମୁଁ ଗୁଡ଼ ଦେଇଛି। ଆପଣ ଗୁଡ଼ ଯଦି ନାହିଁ, ଚିନି ବି ନେଇପାରିବେ। ତ ମିଠା ଆପଣ ଆପଣଙ୍କ ହିସାବରେ ନେବେ। ମୁଁ 2ରୁ 3 ଚାମଚ ଖଣ୍ଡେ ଗୁଡ଼ ଦେଇଛି। ଦେଇ ତାକୁ ଆଉ ଟିକେ ସମୟ, 2 ମିନିଟ୍ ପାଇଁ ଆକୁ ଫୁଟେଇ ଟିକେ ଗୋଳେଇ ନେବି। ତାପରେ ଘୋଡ଼େଇ ନେଇଛି। 2 ମିନିଟ୍ ପରେ ଦେଖନ୍ତୁ, ମୋ ତରକାରୀ ପୁରା ହେଇଯାଇଛି, ଆଉ କିଛି ଦରକାର ନାହିଁ। ଆକୁ ଏବେ ବାହାର କରି କଡ଼େଇକି ସଫା କରି ମସଲା ପାଇଁ ଯିବା ଆମେ। ହେଇଯାଇଛି, କଡ଼େଇକି ବି ସଫା କରିନେଇଛି। କଡ଼େଇ ଗରମ ହେଇଗଲା ପରେ ଟିକେ ଦେଇଦେଇଛି, ସୋରିଷ ତେଲ ଦେଇଛି। ତା ଭିତରେ ଦୁଇଟି ଶୁଖା ଲଙ୍କା, ଗୋଟେ ପଞ୍ଚ ଫୁଟଣ ଗୋଟେ ଚାମଚ, ଦୁଇଟି ତେଜପତ୍ର ଦେଇଦେଇଛି। ଫୁଟିଗଲା ପରେ ରଖିଥିବା ପିଆଜକୁ ଦେଇଦେଇଛି। ପିଆଜକୁ ବର୍ତ୍ତମାନ ଆମେ ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ଯାଇକି ଆମେ ରଖିଥିବା ଯେଉଁ ମସଲାକୁ ଦେବା। ପିଆଜକୁ ଟିକେ ଭଲସେ ଭାଜି ନେବେ। ବେଶୀ ଭାଜିବେନି ପିଆଜ, ବାସ୍ ଟିକେ ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ପିଆଜ ଏମିତି ହିଁ ଭାଜିବେ। ପିଆଜ ଏବେ ହେଇ ଆସିଛି, ଆଉଠୁ ଅଧିକା ଭାଜିବେନି। ଏଠି ମୁଁ ରଖିଥିବା ମସଲାକୁ ସବୁ ଦେଇଦେଉଛି। ପିଆଜ ଆଉଠୁ ଅଧିକା ଭାଜିଲେ ଭଲ ଲାଗିବନି, ତ ଏମିତି ହିଁ ରଖିବେ। ମସଲାକୁ ସେଇ ଜଗ୍କୁ ଧୋଇ ଟିକେ ଆଉ ପାଣି ଦେଇଦେଇଛି। ତାକୁ ବର୍ତ୍ତମାନ ମସଲାକୁ ଭଲ ଭାବରେ କଷି ନେବା ଆମେ। ଆପଣ କିଛି ବି ଯେଉଁ ଗୁଣ୍ଡ ମସଲା ଦେବେ, ଏଇ ସମୟରେ ହିଁ ଆଡ଼୍ କରିପାରିବେ। ମୁଁ ଏଠି ବର୍ତ୍ତମାନ ଦେବି, ଗୁଣ୍ଡ ମସଲାରେ ଦେଉଛି। ହେଇଯାଇଛି, ମୁଁ ଏବେ ମସଲା ଦେବି। ମସଲାରେ ବାସ୍ ଏବେ ଦେଉଛି ତ ମୁଁ ଲଙ୍କା ଆମର ବାଟିଥିଲେ, ତ ସେଥିପାଇଁ ଅଳ୍ପ ଦେବି। ଏଇଟା ଦେଉଛି କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି। ତା ସହିତ ଅଳ୍ପ ଟିକେ ଦେଇଦେଇଛି ରାଗ ଲଙ୍କା ଗୁଣ୍ଡ। ଏଠି ଗୋଟେ ଚାମଚ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତରକାରୀ ତ ମସଲା ତ ପୁରା କଲର୍ ଦେଖାହେଉଛି। ମସଲାକୁ ଭଲସେ ତା'ର କଞ୍ଚା ସ୍ମେଲ୍ ଗଲା ଯାଏଁ ଭଲସେ ଭାଜିବେ। ମୁଁ ଧଣିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଜିରା ତ ବାଟିଥିଲି, ଜିରା ଆଉ ଦେଉନି। ଏଠି ଭଲ ଭାବରେ ଆମର ମସଲାକୁ କଷିବାର ଅଛି, ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ମସଲା ଆପଣଙ୍କର ଯେତେ ଭଲସେ କଷି ପାରିବେ, ତ ତରକାରୀ ସେତେ ଭଲ ଲାଗିବ। ଦେଖନ୍ତୁ, ମସଲା କଷି ହେଇଗଲାଣି। ତେଲ ସବୁ ତା ସାଇଡ଼୍ରୁ କେମିତି ବାହାରିଗଲାଣି, ବାହାରିଲାଣି। ମସଲା ଭଲ ଭାବରେ କଷି ହେଇଗଲାଣି। ମସଲାକୁ ଭଲ ଭାବରେ ଟିକେ କଷିବେ। ମଝିରେ ଯେମିତି ନ ଲାଗିଯାଏ, ଟିକେ ବି ପାଣି ଦେଇକିନା ଭାଜୁଥିବେ। ମସଲା ହେଇଗଲାଣି। ଏଠି ମୁଁ ଦେଇଦେଇଛି, ସବୁ ପରିବାକୁ ଦେଇଦେଇଛି। ସିଝେଇ ରଖିଥିବା ପରିବାକୁ ଦେଇ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏବେ ମୁଁ ନେବି ନଡ଼ିଆ ଆଡ଼୍ କରିବି। ଖଣ୍ଡ ନଡ଼ିଆକୁ ଆପଣ ତ ସେଇ ମଟର ସୋଲା ଦେଲାବେଳେ ପକାଇବେ। ମୁଁ ତ ଖଣ୍ଡ ନଡ଼ିଆ ଦେଉନି, ସେଥିପାଇଁ ମୁଁ ପରେ ହେଇଗଲା ବେଳେ ପକାଉଛି। ନଡ଼ିଆ କୋରା କିଛି ଦେଇ ଆଉ କିଛି ରଖିଦେବି ତାକୁ ସଜେଇବା ପାଇଁ। କିଛି ନଡ଼ିଆ ଦେଇକି ତାକୁ ଟିକେ ସମୟ ଗୋଳେଇକି ଆଉ 2 ମିନିଟ୍ ପାଇଁ ଫୁଟେଇବାକୁ ଛାଡ଼ିଦେବେ। ତରକାରୀ ଏବେ ହେଇଗଲାଣି। ଆଉ ଟିକେ ଗୋଟେ ମିନିଟ୍ ପାଇଁ କଭର୍ ଦେଇଦେଇଛି, ପୁଣି ଏଠି ଖୋଲି ଦେଇଛି। ମୋର ହେଇଗଲାଣି ତରକାରୀ, ଏବେ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ତରକାରୀ ଏତେ କେତେ ସୁନ୍ଦର ଦେଖାହେଉଛି। ହେଇଗଲାଣି ତରକାରୀ, ଘାଣ୍ଟ ତରକାରୀ ମୋର ଏବେ ରେଡ଼ି ହେଇଯାଇଛି। ଏବେ ଯିବା ଆମର ତାକୁ ଭଲ ଭାବରେ ଗୋଟେ ଜାଗା। ଏବେ ଏବେ ମୁଁ ଏଠି ଗୁଣ୍ଡ ମସଲାରେ ରଖିଥିଲି ଜିରା, ଲଙ୍କା, ଏଠି ଗୋଲମରିଚ, ଏଇସବୁକୁ ଲବଙ୍ଗ, ଏହାକୁ ସବୁ ଦେଇ ଭାଜିକିନା ଆଗରୁ ମୁଁ ରଖିଥିଲି। ତ ତାକୁ ମୁଁ ଏବେ ୟା ଉପରେ ଟିକେ ଦେଇ ତାକୁ ଟିକେ ଭଲ ଭାବେ କଭର୍ କରିନେବେ, କାହିଁକିନା ତା'ର ସ୍ମେଲ୍ଟା ତା ଭିତରେ ରହିଯିବ, ତା'ର ଯେଉଁ ବାସ୍ନାଟା। ଗୁଣ୍ଡ ମସଲା ନଦେଲେ ନା ଏମିତି ଭଲ ଲାଗିବନି। ତ ମୁଁ ଦେଇ ଏବେ ଘୋଡ଼େଇ ନେଇଥିଲି। ଘୋଡ଼େଇ ନେବା। ଏବେ ମୁଁ ନଡ଼ିଆ କୋରା ଦେଇ ସଜେଇ ନେଇଛି। ତରକାରୀ କେମିତି ଲାଗୁଛି କହିବେ। ତାକୁ ମୁଁ ଆଉ ଗୋଟେ ଯେ ପ୍ଲେଟ୍କୁ ସର୍ଭ କରିଦେଇଛି। ତା ସହିତ ମୁଁ ଏଠି ଟିକେ ନଡ଼ିଆ କୋରା ଦେଇ ତାକୁ ସଜେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଏଇ ତରକାରୀ। ତାକୁ ମୋର ତ ରେସିପି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।